రంగవతి మొర కనకలత రంగవతి మొర కనకలత స్వీటు స్వీటు కహిలు కథ రిచార్జ్ హే గల మంటరే మంట గెలుతూ చిప్పుడి తెలు దిల్తా ଭିତର ନହକି ଅଣ୍ଟା ଛାତି ତଳେ ଫୁଟେ କଣ୍ଟା ଉଡେଇ ନଉଛି ମୋସେ ନାଚି ବାଟିକେ ସମ୍ବଲପୁରୀ ଡ୍ୟାନ୍ସ ସିନେମା ପରି ଛାଟି ଦେଲୁ ବେଣୀକୁ ଗରି ବାଜିଗଲା ମୋ ମୁହଁରେ ହେଲି ହେଲି ମୁଁ ତ ବାନା ନିଶ୍ୱାସ ତୋ ବିନା ମୋର ଚାଲେ ନା ବିଶ୍ୱାସ ତୋ ବିନା କିଛି ହୁଏ ନା କିଛି ନୁହେଁ ମୁଁ ତ ଏମିତି କାହିଁ କହ ମୋର ଫ୍ରେଣ୍ଡ ଲିଷ୍ଟରେ ରହୁଣି ପକେଇ ଦେବି ରାତି ଅଧରେ ତୋ ସାନ ଆରେ ଗୁଲ ବୁଲିଆ ଗୋରା ଗାଲରେ ଦେବି ଗୋଟେ ଚୁ ଜଳିଲେ ଜଳୁ ସାରା ଦୁନିଆ ମୋ ପାଇରେ ତୁ ତୋ ଠଗାଏ ପ୍ରେମ ସରଗମ ତୋ ଠଗାଏ ପ୍ରେମ ସରଗମ ତା ସାଥିରେ ତାଳ ଦେଉଛି ହାଏ ମୋର ଧଡ଼କନ ନବ ଭାଇ ନବୀନା ହଗି ଦବ ଆରେ ଦୁକୁ ଦୁକୁ ରେଳ ଗାଡି ଗାଡିବ ଆରେ ହାଲୁ ହାଲୁ ପ୍ରେମ ନିଶା ଚାଡିବ ତୁ ଯୁଆଡେ ଗଲେ ଚାଲ ମୋ ରେଞ୍ଜ ଭିତରେ ଥାଲ ମୋ ଟାୱାର ତତେ ଦିନ ରାତି ଭିଡିବ ଆରେ ତ କିଏ ତଳେ ଲୁଚି ଦେଖୁ ତମ ପାଷ୍ଟର ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ ଦିନ ସାରା ଭାବି ରହି ପାରେ ନା ଆଲୋ ଛୁଇଲେ ତତେ କରେଣ୍ଟ ମରେ ପୁରା ଟନା ଟନ ଛାତିରେ ଗୋଲି ବାଜି ଗଲାଣି ପୁରା ଦନା ଦନ କେମିତି କଥା କହିଲୁ ବାବୁ ମନ ଛନ୍ ଛନ୍ ରଙ୍ଗବତୀ ମୋର କନକ ଲତା
रंगवती मोर कनकलता स्वीट स्वीट कहिलु कथा रिचार्ज हे गला मंटा रे मंटा गेल तू चिपड़ी देलु दिल ता तू मोले ला ओरे ले ला आय ले ला तते लव करू जी मु powerful.